कौन हैला बाबा? राम बन आस गले अयोध्या हाकार कला दशरथ झिरी झिरी मले ये गीत छाड़ा तुम कौन आउ किछि गीत जानिनो? ये तो भगवान अमृतमलीला तुम भगवान कौन आउ किछि लीला जानि नहाती खाली कंदे जानि तती झुरे जानि तती तमे भूल बुझी छ बाबा जा बुझा तुम ठीक बुझी ने तो जा सुनो मुठाई भिक पई कहा जखम छाती केमती लहुलुहाण करिबाटा ठीक नुह हेला बाबा हेला आपणार दुख बोहेउ छाती रे दम नाही कौन ना दुख देई गला दरदी बंधु वास दन्नुटा जदि आकाश अकोणा को न आसिला तेबे कोन आकाशटा भांगी पड़िबो ए दुनिया ता बेईमान तू सेमती बेईमान हेगलु एथरे आश्चर्य बार कोन अछि बेईमानर जीवनटा बहुत लंबा पंक अछि पंकज दास जलि तमे भी जलि पड़ी पाउश तम बेईमान तमे मते तो जाणि सारिछ मो स्वप्न को जाणिछ मो पुओ को जाणिछ आउ कोन बाकी अछि जे जालीपुड़ी हंगार कर देबा को बसिछ ओ तमे चुप हे जाओ दीदी तमे चुप हे जा दीदी बोली डाकिबा को तमु के लज्जा लागुनी जो विश्वास रे भरोसा रे मो पुटा को तम कोल को टेकी देली मो कोल शून्य करी तम कोल पूर्ण कली शेषरे तमे मो पुटा को मारी देलो ओ मो मारी देछि मुखुनी कोन करिवो तमे जेल को पठे देबो कोड़ा रे छिड़ा करई देबो सुली रे लटकै देबो जा तमर जा इच्छा होची तमे सेया करो पर पो कृष्ण ममता देई पालिबार शक्ति तमर नथिला ताले हात बडे मुठर नउथिलो काही की ओ तमकु नेहुरा होची दीदी मते किछि पतारो नी मु तमकु पचारीबी मु खाली तम गोटी कथा पचारीबी कुह पंकज सदिर देवक्रिया पुओ को नद जति निजर करि पारिले ताले तमे मो पुओ को पर कर देलो कोन पाई तमे कसम साजिलो हे भगवान सब करी कि दोसम पुओ परिथिला टिकि छुआटा पर तमर टिके दया हलानी पत्थर पर एड़े निष्ठ रही गलो ए पंक सत करी कुह तमे त खून करी छ ना केटा टंका लोभर ताको कोडी बिक्की दै छ चुप हे जाते ये पंक चुक खुनी कहिला सोइली बेईमान बोली कहिला सोइली ता बोली तमे कहिबो तम पुओ को मु कोठी बिक्की दै छि नाही दीदी नाही दिन नंदघर आलुओ कन्ही को नंद कौन के बिकि पारी कुंतीर पुओ को अधीरता कौन के बिकि पारी तमें कितु पंकज दास हाँ मु पंकज दास पंकज दास मु जहाँ को लोहल निगाड़ी मु मनीष कर मो नुखुरा बागन फुलटी महकित कर बिकिदेवी मो पु तम पु बची दीदी तम पु बची तमे सत कह पंकज मो पु बची टिकी टिकी पाद पक चलुआ छोट छुआटा आज बड़ बड़ पाद पक दुनिया दांडर दौड़ू धाऊँ पंकज थे ढाक ना मो आखि पूरे देखनी ए माँ मन टिके शांति पार दीदी मुझे डाक पारे से न डाक पार अफसोस मु सारा जीवन चलिबी तथा मु निरुपा किंतु काहे की मु ताको हचे देची दीदी मु गामुछार गंठी पिटे से मोठर कोड़े चली जाई छी हले हले मु ताको पाइबी कोठु ए पंकज तार गोटे फोटो देखाओ से जोठ थान काहे की मु ताको खोजि बाहर करिबी तमे ताको देखि छ दीदी तमे ताको चिन्हि छ से दिन ए घरे तमे जो पुलिस ऑफिसर को देखिथिलो से सुगम ही तमरी पुओ तबे सत कहो जा पंकज सुगम मो पुओ हां दीदी सुगम तमरी पुओ आज मो पखरे किछ भी ले किछ छोना नहीं सबो परिष्कार 25 वर्षर कहानी के मुनीचा आज शेष करतली 25 वर्षर अड़ु आसुता को मुनीचो हाथ रे आज नहीं ना दीदी मो मु ता को भूल कर दीदी।
ଦିନଟା ସହଳ ଚାଲିଯାଏ, ହେଲେ ଦୁଃଖର ଦିନ ବହୁତ ଲମ୍ବା ସହଳ ଯାଏ ନା। ଜେଲ ହାଜତରୁ ଯାଇ ସେ ଯେ କୁଆଡ଼େ ଲୁଚି ବୁଲୁଛନ୍ତି, ବାବୁ ତାକୁ ଖୋଜି ଖୋଜି ପାଉନାହାନ୍ତି। ହଉ, ଯୋଉଠି ଥାଆନ୍ତୁ, ଠାକୁର ତାକୁ ଭଲରେ ରଖିଥାନ୍ତୁ। କାହା ପାଇଁ ଠାକୁରଙ୍କ ପାଖରେ ଗୁହାରି କରୁଛୁ କି? କଣ ହେଲା, ଏମିତି ସମୟ ପଡ଼ିଲ, କଣ ହେଇଛି? ନାଇଁ ବାବୁ, ସତ କହିବାକୁ ଗଲେ ତମ କଣ୍ଠସ୍ୱରଟା ଠିକ ସେଇ ପୋଡ଼ାମୁହା ପୋଲିସର ସ୍ୱର ପରି ଲାଗୁଛି। ମନେ ପଡ଼ିଯାଉଛି ସବୁ କଥା, ଦେହଟା ସିଧେଇ ଉଠିଲା, ଖଣ୍ଡିଆ ଘାରେ ଟିକେ ଆଘାତ ବି ବହୁତ ବାଧେ ନା ବାବୁ। ବାବୁ, ତାଙ୍କର କିଛି ସନ୍ଧାନ ମିଳିଲା? ନାହିଁ, କିନ୍ତୁ ବିଶ୍ୱାସ କର, ସେ ଯୋଉଠି ଥିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ଆଶାର ଦୀପଟା ମୋର ମିଞ୍ଚି ମିଞ୍ଚି ଆଉ କେତେ ଦିନ ଚଳିବ ବାବୁ? ଈଶ୍ୱରଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ। ଏ ଦେଖିଲ, ମୁଁ ତମ ପାଇଁ କଣ ଆଣିଛି? ମୋ ପାଇଁ? ହଁ, ହେଲେ ମୁଁ ତ କିଛି ବରାଦ କରିନଥିଲି। ଖାଲି କଣ ବରାଦ ଦେଲେ ଜିନିଷ ଆସେ? ତା ଛଡ଼ା ସେଦିନ ଦେଖୁଛି ତୁମ ହାତ ଲଙ୍ଗଳା ଶଙ୍ଖା ନାହିଁ, ତୁମ ମଥା ଖାଲି ସିନ୍ଦୁର ନାହିଁ, ଅଥଚ ତୁମେ ସଧବା, ତୁମର ସ୍ୱାମୀ ଅଛନ୍ତି। ହେଲେ ମୋ ପାଇଁ ତମେ କଣ ଆଣିଛ? ଆହା, ସ୍ୱାମୀ ଥିବା ସ୍ତ୍ରୀ ବିଧବା ହେବା ଠିକ ନୁହେଁ, ଏକଥା ସେଦିନ ମାଉସୀ କହୁଥିଲେ, ଆଉ ସେଇଥିପାଇଁ ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ଆଣିଛି। ଅସବୁ ଲୋକଟାର କଥା ମୁଁ ମନେ ପକାଉନି, ପାରୁଛ ଯଦି ତମେ ତାକୁ କ୍ଷମା କରିଦ। କ୍ଷମା? ତମେ କ୍ଷମା କଥା କହୁଛ ବାବୁ? ତମେ କହିବ, କାରଣ ତମେ ଦେବତା। ହେଲେ ବାବୁ, ମୁଁ ପୁରା ରକ୍ତ ମାଂସଧାରୀ ସ୍ତ୍ରୀଟିଏ, ମୁଁ କଣ ଏସବୁ ସହିପାରିବି? ମୁଁ ବି ସହିପାରୁନି କବିତା, ଭାରି ଯନ୍ତ୍ରଣା ଲାଗୁଛି ତମର ଏମିତି ସବୁ କଥା ଶୁଣି। ଲାଗିବ ବାବୁ, ଲାଗିବ, କାରଣ ତମେ ମୋ ଦୁଃଖରେ ଦୁଃଖୀ ହେଇଛ। ହେଲେ ବାବୁ, ଯୋଉ ଅମଣିଷ ପଶୁଟା ମୋ ନିର୍ଦ୍ଦୋଷ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନେଇ ମୋତେ ହନ୍ତସନ୍ତ କରି ମାରୁଛି, ମୁଁ ସେଇଟାକୁ କ୍ଷମା କରିଦେବି? ନାଇଁ ବାବୁ, ସେଇଟା କ୍ଷମା ପାଇବାର ଯୋଗ୍ୟ ନୁହଁ। ସେଇଟା ସେଇଟା ଗୋଟେ ଅମଣିଷ, ସେଇଟା ଗୋଟେ ପଶୁ, ପର ସ୍ତ୍ରୀ ଲୋଭି କାମ କର। କଣ ହେଲା ବାବୁ, କଣ ହେଲା? ନାଇଁ କିଛି ନାହିଁ, କଥା କ'ଣ କି, ମୋତେ ପ୍ରବଳ ଭୋକ ହେଲାନି ତ ସେଥିପାଇଁ। ଦେଖିଲୁ ବାବୁ, ସେ ପୋଡ଼ା ମୁହଁଟା କଥା ମନେ ପକାଇ ମୋ ଅସଲ କଥା ଭୁଲି ଯାଇଛି। ତମେ କାଲି ଚକୁଳି ପିଠା ଖାଇ ବୋଲି କହୁଥିଲ ନା, ମାଉସୀ ଚାଉଳ ବିରି ଆଣିଥିଲେ, ମୁଁ ପିଠା କରିଛି, ତମେ ଏଠି ବସ, ମୁଁ ସାଥି ସାଥି ନେଇ ଆସୁଛି। ତମ ହାତରୁ ଚକୁଳି ପିଠା ଖାଇବି, ଆଉ ତମେ ଦେଇଥିବା ଅଭିଶାପରୁ ପ୍ରତିଦିନ ଏମିତି ଖାଉଥିବି। ହେଲେ କେବେ ଏ ଘଟଣାର ପରିସମାପ୍ତି ପ୍ରଭୁ ମୁଁ ଜାଣିସାରିଲିଣି, ଆଉ ଯେତେ ପ୍ରକାର ଉପକାର କରିବସିଲେ ବି ତାଙ୍କ ମନରେ ଥିବା ସନ୍ଦେହର ଅଳେନ୍ଦୁକୁ ମୁଁ ଜୀବନ ସାରା ବି ସଫା କରିପାରିବିନି। କିନ୍ତୁ ମୋର ଉପାୟ କ'ଣ? ସାରା ଜୀବନ ଏମିତି ଗୋଟେ ଅଭିଶପ୍ତ ମଣିଷ ହେଇ ବଞ୍ଚି ରହିବି, ଏଇଆ ତମର ଇଚ୍ଛା, ଏଇଆ ତମର ପରିକଳ୍ପନା? କାହାକୁ କଣ କହୁଛ ବାବୁ? ଆରେ ନାଇଁ, ମୁଁ ମାଉସୀ କଥା ଭାବୁଥିଲି,
ଖାଇ ମାଉସୀ ନାହାନ୍ତ କୁଆଡ଼େ ଗଲ ସେ କୁଆଡ଼େ ଯାଇଛନ୍ତି ଆସୁଥିବେ ତମେ ଏଠି ବସ ବାବୁ ଏଠି ବସ କବିତା ବାବୁ ତୁମ ହାତରୁ ଚକୁଳି ପିଠା ଖାଇବା ପୂର୍ବରୁ ମୋତେ ତୁମକୁ ଗୋଟେ କଥା ଦେବାକୁ ହବ କଥା ହଁ କି କଥା ବାବୁ ତମେ ତ ମୋ ପାଇଁ ଦେବତା କୁହ ତମର ସବୁ କଥା ମୁଁ ରଖିବି ବହୁତ ଶ୍ରଦ୍ଧାରେ ତମ ପାଇଁ ମୁଁ ଏ ଶଙ୍ଖାସିନ୍ଦୁର ଆଣିଥିଲି ସେଇ ହତଭାଗା ମାନେ ସେଇ ଲୋକଟା ପାଇଁ ତମ ସିନାକୁ ପିନ୍ଧି ପାରିଲନି ହେଲେ ମୋର ଗୋଟେ ଅନୁରୋଧ ଆକୁ ତମେ ପାଖରେ ରଖ ଯେଉଁଦିନ ସେ ଲୋକଟା ମରିବ ସେଦିନ ଯାଇ ତମେ ଏ ଶଙ୍ଖାସିନ୍ଦୁର ପିନ୍ଧିବ ଆଉ ସେତେଦିନ ପର୍ଯ୍ୟନ୍ତ ମୁଁ ହୁଏତ ତମ ପାଖରେ ଥାଏ କିମ୍ବା ନଥାଏ ସେମିତି କଥା କୁହନି ତମେ ତ ମୋ ପାଇଁ ଦେବତା ତମ ଦାନ ମୋ ପାଇଁ ଦେବତାର ଦାନ ମହାପ୍ରସାଦ ଦିଅ ଦିଅ ମୋତେ ତମ ଦାନ ଗ୍ରହଣ କରି ଏଥର ମନ ବୁଝିଲା ତ ଏଥର ମୁଁ ଗୋଟେ କଥା କହିବି ରଖିବ ବାବୁ ମୋର ଭାରି ଇଚ୍ଛା ମୋ ନିଜ ହାତରେ ମୁଁ ତମକୁ ଚକୁଳି ପିଠା ଖୁଆଇ ଦିଅନ୍ତି ଏଇଠି ବସ ବାବୁ ଏଇଠି ବସ ବସ ଦିନ ପରେ ତୁ ଗୋଟେ ବଢିଆ କାମ କରିଦେଲୁ ଆଜି ତତେ କହିଲାଣ କରୁଛି ମାଉସୀ ତମେ କୁଆଡେ ଯାଇଥିଲ ବାବୁ ତମକୁ କେତେ ଖୋଜିଲେ ମୁଁ ଗୋପକୁ ଯାଇଥିଲି ରେ ମା ସରଗର ଚାନ୍ଦ ଖୋଜିବାକୁ ଚାନ୍ଦ ପହଞ୍ଚେ ମାଉସୀ ତମକୁ ଆଜି ଏତେ ଖୁସି ଜଣା ପଡୁଛ କଣ ହେଇଛି ହରେ ଆଜି ମୁଁ ବହୁତ ଖୁସି ବହୁ ହଉ ମାଉସୀ ତମେ ଏଠି ବସି ବାବୁ ସହିତ କଥା ହୁଅ ମୁଁ ତମ ଲାଗି ପିଠା ଆଣୁଛି କଣ ମତେ ଏମିତି ଦେଖୁଛ ଦେଖୁଛି ଦେଖୁଛି ରେ ଫଗୁଳର ବଉଳ ପେନ୍ଥାରେ କଷି ଆମ୍ବଟା କେମିତି ଛୁଲୁ ହାତୀ ଖେଳୁଛି ମଗୁଶୀର ପାଚିଲା ଧାନ କିଆରିରେ ବାହ୍ୟା ଚଢେଇଟା କେମିତି ନାନା ବାହ୍ୟା ଗୀତ ଗାଉଛି ମୁଁ ଏଇଆ ଦେଖୁଛି ଆଶ୍ଚର୍ଯ୍ୟ ସତରେ ମାଉସୀ ତମ ସାଥିରେ ରହିବା ଦିନ ଆଜି ଭଳି ଏତେ ଖୁସି ମୁଁ ଜୀବନରେ କେବେ ବି ଦେଖିନଥିଲି ସତ ଯେମିତି ତମ ମୁହଁକୁ ଆଜି ହସର ବୌଦ ଓଲେ ଆସିଛି କଣ ହେଇଛି ନାହିଁ ରେ କିଛି ହେଇନି ଏଇ ଆମ ବାଡ଼ି ପଛ ଆମ୍ବ ଗଛରେ କୋଉଦିନୁ କୋଇଲିଟା ବସା ବାନ୍ଧିଥିଲା ନିଜ ଅଣ୍ଡାଟାକୁ କୁଆ ବସା ରଖି ଆସିବା ଦିନୁ କୋଇଲିର ମୁହଁରୁ ହସ ଲିଭି ଯାଇଥିଲା କୁହୁ କୁହୁ ଗାଇଲା ବେଳେ ମୋର ଯେମିତି ମନେ ହୁଏ ସେ କାନ୍ଦୁଛି ୱାଓ ଇଣ୍ଟରେଷ୍ଟିଂ ଆଜି କିନ୍ତୁ କୋଇଲିଟା ଭାରି ହସୁଛି ଏଇ ଶୁଣୁନୁ ଏଡ଼େ ମଧୁରିଆ ଗୀତ ଗାଉଛି କାହିଁକି ଜାଣିଛୁ କୁଆ ବସାରୁ ଆପଣା ଛାଏ ଛୁଆଟା ଡେଣା ଝାଡ଼ି ଝାଡ଼ି ଲେଉଟି ଆସିଛି ଏ କଥା ଯେ ତମେ କୁହ ମାଉସୀ କଣ କହିଲୁ ମାଉସୀ ଆଚ୍ଛା ବାବୁ ତୋ ଜୀବନରେ ତୁ କେବେ କାହାକୁ ବୋଉ ବୋଲି ଡାକିନୁ ବୋଉ